ହଷ୍ଟେଲରେ ନାହାନ୍ତି ପିଲା, ହେଲେ ଉପସ୍ଥାନ ଦର୍ଶାଇ ଟଙ୍କା ଚଳୁ। ପୂର୍ବତନ ପ୍ରଧାନ ଶିକ୍ଷକଙ୍କ କଳାକାରନାମା। ଆଦିବାସୀ ଛାତ୍ରଙ୍କ ନାଁରେ ହରିଲୁଟ, 30 ଜଣ ପିଲା ହଷ୍ଟେଲରେ ଥିବା ଦର୍ଶାଇ ଟଙ୍କା ଉଠାଣ, ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରୁ। ଉଦୟ ନାରାୟଣ ବିଦ୍ୟାପୀଠ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ସୁରେଶ ଦାସ ଏ ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। ହଷ୍ଟେଲରେ ମାତ୍ର 22 ଜଣ ଛାତ୍ର ରୁହନ୍ତି, ହେଲେ ପ୍ରଧାନ ଶିକ୍ଷକ ଜଣକ 30 ଜଣ ପିଲାଙ୍କ ଉପସ୍ଥାନ ଦର୍ଶାଇ ଷ୍ଟାଇପେଣ୍ଡ ଟଙ୍କା ଉଠାଇ ନିଅନ୍ତି। ଆଉ ପଚାରିଲେ ଆମେ ହଷ୍ଟେଲରେ ରହୁ କହିବାକୁ ପିଲାଙ୍କୁ ଶିଖାଇ ଦେଇଛନ୍ତି। ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଓ ଅନ୍ୟ ଉପରିସ୍ଥ ଅଧିକାରୀ ହଷ୍ଟେଲକୁ ଅଚାନକ ଗସ୍ତ କରିବାରୁ ସତ ଆସିଲା ପଦାକୁ। ଏଭଳିକି ହଷ୍ଟେଲରେ ରହୁଥିବା 22 ଜଣଙ୍କ ଭିତରୁ 13 ଜଣଙ୍କୁ ଟଙ୍କା ମିଳିଥିବା ବେଳେ 9 ଜଣଙ୍କୁ ଟଙ୍କା ମିଳି ନାହିଁ। ସାର୍, ଏଇ ଆମର ହଷ୍ଟେଲ ପଇସା ଆସିଲା ଆଉ ସେ ମୁଁ ବି ହଷ୍ଟେଲରେ ରୁହେନି, ଆଉ ସେ ଡାକିକି ଆଣିଲେ ମୋତେ ବ୍ୟାଙ୍କକୁ, କହିଲେ ଆଉ ପାସ୍ବୁକ୍ଟା ନେଇକି ଆସ, ପଇସା ଆସିଛି। ଆଜ୍ଞା, ମୁଁ ତ ହଷ୍ଟେଲରେ ରୁହେନି, ଦେଇକି ପଇସା ଉଠେଇଲେ, ବ୍ୟାଙ୍କରୁ ପଇସା ଉଠେଇନି ମୁଁ, ଆଉ ମୋତେ 200 ଟଙ୍କା ଦେଲେ ଆଉ ପଇସା ସବୁ ନେଇଗଲା, 7000 ଟଙ୍କାରେ ମୋତେ 200 ଟଙ୍କା ଦେଇଥିଲେ, ଆଉ ସବୁ ପଇସା ନେଇଯାଇଥିଲେ। ସ୍କୁଲକୁ ଆମେ ବିଶ୍ୱାସରେ ଚାଲିଥିଲୁ, ସୁରେଶ ସାର୍ଙ୍କୁ ବିଶ୍ୱାସ କରିକି। ତାଙ୍କ ରିଟାୟାର୍ଡ଼ ପରେ ଆମେ ଯେତେବେଳେ ସେ ଚାର୍ଜ ହ୍ୟାଣ୍ଡଓଭର କଲେ ନାହିଁ, ଲେଟ୍ କଲେ, ଆମେ ବାରମ୍ବାର ମୁଁ ନିଜେ ବାରମ୍ବାର କହିଛି ସେ ଏଇ ଘର ଚାବି ଦେଇକି ସବୁବେଳେ ବସିଥିବେ, କିନ୍ତୁ ଘର ଛାଡ଼ କି ତାଙ୍କୁ ଚାର୍ଜ ଦିଅ, ଚାର୍ଜ ଦେବେ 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 ବୋଲି ଦେବାକୁ ବହୁତ ଡେରି, ପ୍ରାୟ 6 ମାସ ହେଇଗଲା। ପାସ୍ ବହି ଆସିଲା ପରେ ଦେଖିଲା ବେଳକୁ ଏକାଉଣ୍ଟରେ ପଇସା ନାହିଁ, ସେ ପଇସାଟା କୁଆଡ଼େ ଗଲା କୁଆଡ଼େ ଗଲା। ତାଙ୍କୁ ଡାକିଲେ, ମିଟିଂ ଡାକିଲେ, ଥରେ ଅଧେ ଆସି କହିଲେ ମୋତେ ନେଇକି ହେଟଲିଂ କରୁଛନ୍ତି, ମୁଁ କାହିଁକି ସେ ସ୍କୁଲକୁ ଯିବି, ମୁଁ ଯାଇପାରିବିନି, ତୁମେ ଯାହା କରିବ କର। ଘଟଣା ହେଉଛି ଯେ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ସୁରେଶ କୁମାର ଦାସ ଆସି କ'ଣ ହଷ୍ଟେଲ ପଇସା ନିଜେ ସବୁ ବୁଝାବୁଝି କରୁଥିଲେ, ଆମେ ସେଥିରେ କେହି ମୁଣ୍ଡ ଖେଳେ ନା। ସିଏ ବର୍ତ୍ତମାନ କ'ଣ ଯାହା ଅଭିଯୋଗ ଆସୁଛି, ସେ ପଇସା କ'ଣ ଟିକେ ଏପଟ ସେପଟ କରିଛନ୍ତି, ଆଉ ପିଲାମାନେ କ'ଣ ପାଇନାହାନ୍ତି, ଏହି ଅଭିଯୋଗ ଆସି ତା'ର ତଦନ୍ତ କରିବା ପାଇଁ ଆମର ବ୍ଲକ୍ରୁ ଅଫିସରମାନେ ଆସିଥିଲେ, ଏବଂ ସେମାନେ ତଦନ୍ତ କରିଛନ୍ତି, ତାହା ରିପୋର୍ଟ ଦେବେ। ନାଇଁ ନାଇଁ, ଆମେ ତାଙ୍କୁ ସେ ଯେହେତୁ ସେ ଏଠି ବହୁତ ଦିନ 30 ବର୍ଷ ତାଙ୍କର ଶ୍ରମ ଦେଇଛନ୍ତି ଏବଂ ଏଠି ବି କିଛି କରିଛନ୍ତି ଉଦ୍ୟୋକ୍ତା, ତେଣୁ ତାଙ୍କୁ ଆମେ କୌଣସି ଦଣ୍ଡ ଦେବାକୁ ଚାହୁଁନୁ, କିନ୍ତୁ ସ୍କୁଲ କେମିତି ସ୍ମୁଥଲି ଚାଲିବ, ସ୍କୁଲରେ କେମିତି ବିଶୃଙ୍ଖଳା ସୃଷ୍ଟି ନ ହେବ, ସେଥିପାଇଁ ବରଂ ଧ୍ୟାନ ଦେବା ଦରକାର। ଘଟଣାକୁ ନେଇ ଗ୍ରାମବାସୀ ଉପଜିଲ୍ଲାପାଳଙ୍କ ଠାରେ ଅଭିଯୋଗ କରିଥିଲେ। କିଛି ପଇସା ପୂର୍ବତନ ପ୍ରଧାନ ଶିକ୍ଷକ ଫେରାଇ ଦେଇଥିଲେ ବି ଆହୁରି ଲକ୍ଷାଧିକ ଟଙ୍କା ଚଳୁ କରିଛନ୍ତି। ସରକାରୀ ଅର୍ଥ ହଡପ ଅଭିଯୋଗରେ ଏବେ ଅଡୁଆ ଜାଲରେ ଛନ୍ଦି ହୋଇଛନ୍ତି ସୁରେଶ ଦାସ। ଏନେଇ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। 22 ଜଣ ପିଲା ଆକ୍ଚୁଆଲି ହଷ୍ଟେଲରେ ରହୁଛନ୍ତି, ତେଣୁ ଆମେ 22 ଜଣ ପିଲାଙ୍କର ସାଙ୍କ୍ସନ୍ କରିକି ଦେଇଥିଲେ, କିନ୍ତୁ ତଦନ୍ତ ରିପୋର୍ଟରେ ବର୍ତ୍ତମାନ ପାସ୍ବୁକ୍ରେ ଦେଖିପାରିଲେ ଯେ ସେ 30 ଜଣ ପିଲାଙ୍କର ପଇସା ଉଠେଇ ନେଇଥିଲେ, ଆଉ ଏକ୍ସଟ୍ରା ପୁଣି 8 ଜଣଙ୍କର ପଇସାଟା ସେ ସ୍କୁଲର ହେଡ଼ମାଷ୍ଟରଙ୍କ ପାଖକୁ ଚେକ୍ରେ ସ୍କୁଲ ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି। ଯେ 22 ଜଣ ପିଲାଙ୍କର ଯେ ଯାଇଛି ପଇସା, କିଛି ପିଲାଙ୍କର ଯାଇଛି, କିଛି ପିଲାଙ୍କୁ ଯାଇନି। ବର୍ତ୍ତମାନ ପାସ୍ବୁକ୍ ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ 13 ଜଣ ପିଲାଙ୍କୁ ସେ ପଇସା ଟ୍ରାନ୍ସଫର୍ କରିଛନ୍ତି, 9 ଜଣ ପିଲା ବର୍ତ୍ତମାନ ସୁଦ୍ଧା ନାହାନ୍ତି। ଦେଖନ୍ତୁ, ଆମେ ନେଇକି ଇନକ୍ୱାରୀ ସବୁ ସରିଲା ପରେ ଉପଜିଲ୍ଲାପାଳଙ୍କ ପାଖରେ ନେଇକି ଡିପୋଜିଟ୍ କରିବା, ଆଉ ଉପଜିଲ୍ଲାପାଳ ଯାହା ନିର୍ଦ୍ଦେଶ ଦେବେ ସେହି ଅନୁସାରେ କରିବା। ସରକାରୀ ଅର୍ଥକୁ ଚଳୁ କରିଥିବା ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଆଦିବାସୀ ଛାତ୍ର ନିଜ ଟଙ୍କା ଫେରି ପାଇବେ ତ? ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।